ମାନେ କଣ କା କ୍ୟାମେରା ଭାଙ୍ଗିଛନ୍ତି? ନାଇଁ ନାଇଁ, ସେ ନିଜେ ଭାଙ୍ଗିଛନ୍, ନିଜେ ଭାଙ୍ଗିଛନ୍, ନିଜେ ଭାଙ୍ଗିଛନ୍, ହଁ ନିଜେ ଭାଙ୍ଗିଛନ୍। ମେକଡ଼ିଆ ଟୁ ହେଲେ ବି ପିଟିବା ଲାଗି ଆସୁଥିଲେ ବେଲେ ଆମେ ମେକଡ଼ିଆ ଟୁ ହେଲେ ନା ଛେକି ରହିଲୁ, କୁନା ପୁରୋହିତ କେ ବି ପିଟିବା ଲାଗି ପୁରୋହିତ କୁ ମାଡ଼ ମାରେ, ହଁ ମାର ମାର କରି ଆସିଲେ ଆମେ ଘେରେଇ ଦେଲୁ ବେଲେ ଆମକୁ ହାତ ଉଠାଉଥିଲେ। ଏବଂ ଆପଣ ଦେଖୁଛନ୍ତି ଗାଁଟା ଯାକର ମହିଳା ପୁରୁଷମାନେ ବର୍ତ୍ତମାନ ସମୟରେ ଏକଜୁଟ ହେଇଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଅଭିଯୋଗ ଯେ ସମସ୍ତେ ଯୋଜନା ମୁତାବକ ପ୍ରଦୀପ ପୁରୋହିତକୁ ଫସାଇବା ପାଇଁ ଚେଷ୍ଟା କରୁଛନ୍ତି। କିଛି ମହିଳାମାନେ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା ଯେ ପ୍ରକୃତ ସତ କ'ଣ, ଯେ ମାଉସୀ ପ୍ରଚାର କରାହଉଥିଲା ନା ଏମାନେ ମିଛ କହିବାକୁ ଚେଷ୍ଟା କରୁଛନ୍ତି? ମିଛ କହିବାକୁ ଚେଷ୍ଟା କରୁନି ଆଜ୍ଞା, ସତ କଥା କୁହା ହଉଛେ। ଯେନ୍ ଲାଗି ଆମେ କରୁଥିଲୁ ଇନ ସଂସଂ କରସୁଁ ବି ବେଲେ ପ୍ରତି ସଂକ୍ରାନ୍ତିକେ ଆସନ୍ ପୁରୋହିତ ବେଲେ ସେ ଆଜ୍ଞା ଆସିଲେ ବେଲେ ସମସ୍ତେ ଗଲୁ ଆଉ ବାଞ୍ଜି ତଲେ ନ ବୋଲିକରି ନଡ଼ିଆଟେ ପିଟିଲୁ ଜୁହାର କଲୁ ଆସିକରି ସଂସଙ୍ଗ କର୍ମୁ ବୋଲି ବେଲେ ଇସ୍ ଟାଇମ୍ ନ ଇମାନେ ଘଟଣା ଘଟିଗଲା। କାଣା ହେଲା କାଣା ହେଲା ବୋଲିକରି ଆମେ ତ ନେଇ ଜାଣି ମ୍ୟାଜିତ ବେଲେ ପଚାରେ ଥିଲୁ, ହେଁ ଯେତେବେଲେ ଦେଖଲୁ ବେଲେ ଇମାନେ ହଁ ଘେରେଇଛନ୍ ପିଟିବାର ଲାଗି, ହଁ ତେଣୁ ଆମେ ମ୍ୟାକିଣା ଟୁକେଲେ ରହିଗଲୁ ବେଲେ ପିଟି ନି ପାରିଲି, ତ ହଁ ଛେକିଲୁ ଛେକିଲୁ ତେହେରୁ ଆମେ ଆମେ ଭୁଲ କରିଛୁ ବୋଇଲୁ, ଆମେ ଡକେଇଛୁ ପୁରୋହିତ କେ ସତସଙ୍ଗ ଲାଗି, ହଁ ଆମେ ନାଇଁ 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 ପ୍ରଚାର ପ୍ରଶ୍ନ ନେନ ଆଜ୍ଞା, ନାଇଁ ନାଇଁ ମୁଟାନି ଆମେ ପ୍ରତି ସଂକ୍ରାନ୍ତିକେ ନି ଆସିପାରିଲେ ବି ତାକର ଜଣେକେ ହେଲେ ପଠେଇ ନେସନ୍, ପୂଜା ସାମାନ ଧରିକରି ନଡ଼ିଆଟେ ଧପାଡ଼ିଟେ ସିରା ପୁଡ଼ିଆଟେ ହଲଦି ଇଟାରେ ଘି ପୁଡ଼ିଆଟେ ଧରିକରି ତାକର ଗୋଟେ ଜଣେକେ ହେଲେ ପଠେଇ ଦେବେ, ତାମାନେ ସଂକ୍ରାନ୍ତି ଆମର ଫେଲୁଆର ନି ହୁଏ କେଭେ, ଆଉ ନିଜେ ବି ଆସବେ। ଆର୍ ଯେତେ କାମ ଘର ଯେତେ ବିହା ଘର ଯେତେ ଏକ୍ସିଆ ଘର ଆମେ ପୁରୋହିତକେ ଡାକ୍ସୁ ସବୁଦିନେ ହାଜର ହେସନ୍, ତାମାନେ ନିଜେ ହାଜର ନି ହେବାଲେ ବି ଜଣେକେ ପଠେଇ ହେଲେ ଦେସନ୍ ବୋଲେ ଆମର ହେତ୍କି ଆତ୍ମୀୟ ହେଲେ ହେଇଯାଇଛନ୍। ତାର ମାନେ ଆମର ଅସୁବିଧାଟା ଏଇଠି ଘଟଣା ଘଟିଗଲା, ସେମାନେ ସହି ନେଇ ପାରିଲି, ସହି ନେଇ ପାରିକରି ଯେ ସାଧୁ ଜଣେକେ ଜଣେ ମାଷ୍ଟରଟେ ଚାକିରିଟେ କରୁଥିବା ତାହାକେ ଫସଉଁ, ହେଁ ସେ ମଦ ପିଇକିରି ଯେତେବେଲେ କହୁଥିଲା କାଁ ଏନ୍ତା ହଉଚ ବୋଲି ତାପରେ ମତେ ପିଟିଛୁ ବୋଲିକିରି ସାଙ୍ଗେ ସାଙ୍ଗେ ଏଟା କରିଛି। ଆଲକୋହଲର ହେଟା ଚେକ୍ କରିବେ ପୋଲିସ, ଯିଏ ଦୋଷୀ ତାକୁ ଛାଡ଼ିଦେଲା। ତୁମେ ଆଜ୍ଞା ମୁଇଁ ବି କହୁଛେ ଏଇଟା ମୋର ଦେହ ପୁରା କହୁଛେ, ତୁମେ ମୋର ବାପ ସମିଆ ବି ବାଗିର ପୁଅ ବାଗିର ବି ହ ବେଲେ ଭାଇ ବାଗିର ବି ହ, ମୁଁ ଅସତ କଥା ନି କହିବା ରାଜ ମାୟା, ଇ ମାନଙ୍କୁ ପାଞ୍ଚ ଟନ୍ ମୁଇଁ ଦେଲେ କାହିଁ ପିଟିଲୁ ଭାଷଣ ମତେ ନି ବଲନ୍, ପୁରା କଥା ଏଇଟା ତାର ମାନେ ଏନ୍ତା ନିରୀହ ଲୋକ ଗୋଟେ ମାନେ ତାର ମାନେ ସାଦିଶ କରିକରି ଏଇଟା ତାର ମାନେ ଆମର ସବୁ ଗଡ଼ବଡ଼ ହେଇଯିବ ବୋଲିକରି ଇ ସାଦିଶ କରିକରି ମାନଙ୍କୁ ଫସା ଯାଇଛେ। ମୁଇଁ ବୋଇଲି ନେଇ କର ଗୁଲମାଲ ନେଇ ବଢ଼ବ ବୋଇଲି ବେଲେ ସାଙ୍ଗେ ସାଙ୍ଗେ ସେ ତେହରୁ ମତେ ପିଟୁଛନ୍ ବୋଲିକରି ସେ କହିଲା, ସେ ବିଜେଡ଼ିର ପ୍ରରୋଚନାରେ ଆସିକିରି ତାମାନେ ବିଜେଡ଼ି କଥାରେ, ହଁ ଆପଣ କୁନା ପୁରୋହିତ କି ସପୋର୍ଟ କରୁଛନ୍ତି ବୋଲି ମୂଳ ଭୁଲ, ହଁ ନାଇଁ ମୁଁ ମୁଁ ହଁ ମୁଁ ତ ମୁଁ ମୁଁ କିଛି କହୁନି, ଘରୁ ବାହାରନି ବି ତାର ମାନେ ଭୋଟ ଦେବେ ଦେବେ ଯେନ୍କେ ଚାର୍ଜ ପଡ଼ବା ସେନ୍କେ ଯିବେ, ଆଉ ଇମାନେ ଆମେ ଟଙ୍କା ପଇସା ଯେତେ ଜାଣା ଲାଗିଲେ ବି ତାଙ୍କର ନିକେ ହେଲେ ହାତ ପାତବାର ଆମକୁ ନି ଲାଗେ, ଦୁଃଖ ସତେ ମାଗବାର ନି ଲାଗେ, ନିଜେ ଯଦି ଛାଡ଼ ହେସନ୍ ସେନ୍ତା ଲୋକ ନି ମାନେ ସେଟା ନାକେ ଅଭିଯୋଗ ଷଡ଼ଯନ୍ତ୍ର କରିକି ଫସଉଛନ୍ତି, ପୁରା ଫସେଇ ନେଲେ ଫସେଇ ନେଲେ, ଏଇଟା ତାଙ୍କର ଜୀବନ ଲାଗି ଗୋଟେ ରେକର୍ଡ ରଖି ନେଲେ ସେମାନେ ବେଲେ ଆମେ ନି ଛାଡ଼ୁ ଆଜ୍ଞା ନି ଜାଣୁ। ଇ ଆଉ ଗୋଟେ ଆଜ୍ଞା ତମକୁ ଜୁହାର କରିକିରି ମୁଇଁ କହୁଛେ ଇ ଜିନିଷଟା କିଏ କରିଛେ, ସେ ତାର ଫଟୋ ତ ତୁମର ନଥିବା ସେ ଫଟୋ ନା ଆଜ୍ଞା ମିଡ଼ିଆ ଯିଏ ପଠେଇଛେ ଆମେ ଭୁଲ କରୁଛୁ ବୋଲେ ଆମର ତାର ଫଟୋ ତ ସିଓର ଥିବା ବୋଲେ ସେ ଫଟୋ କେ ଆମକୁ ଦେଖେଇ ନେବେ, ଆମେ ତାହାକେ ଜାଣମୁ ଯେ ସେ କିନି ମିଡ଼ିଆ ଛାଡ଼ିଛେ ବୋଲି ଆମେ କହିମୁ ରହିଛେ, ହଁ ସେମାନେ ବି ତାର ମାନେ ତୁମେ ମୁଇଁ ସିଧା କହୁଛେ ସେ ଫଟୋଟା ଦେଖୁନ ଆଜ୍ଞା ଆମକୁ ସେ କିଏ ସେ ମିଡ଼ିଆକେ ଡାକିଛେ, ଆପଣ ମାନେ କଣ କା କ୍ୟାମେରା ଭାଙ୍ଗିଛନ୍ତି? ନାଇଁ ନାଇଁ ସେ ନିଜେ ଭାଙ୍ଗିଛନ୍, ନିଜେ ଭାଙ୍ଗିଛନ୍, ନିଜେ ଭାଙ୍ଗିଛନ୍, ହଁ ନିଜେ ଭାଙ୍ଗିଛନ୍। ମେକଡ଼ିଆ ଟୁକେଲେ ବି ପିଟିବା ଲାଗି ଆସୁଥିଲେ ବେଲେ ଆମେ ମେକଡ଼ିଆ ଟୁକେଲେ ନା ଛେକି ରହିଲୁ, କୁନା ପୁରୋହିତ କେ ବି ପିଟିବା ଲାଗି ପୁରୋହିତ କୁ ମାଡ଼ ମାରେ, ହଁ ମାର ମାର କରି ଆସିଲେ ଆମେ ଘେରେଇ ଦେଲୁ ବେଲେ ଆମକୁ ହାତ ଉଠାଉଥିଲେ, ଯେତେବେଳେ ଆମକୁ ହାତ ଉଠାଉଥିଲେ ତାଙ୍କର ତାଙ୍କର ସେ କ୍ୟାମେରାକେ ଦେଇଛନ୍, ହତା ଘିଚା ଘୁଚି ହେଲେ ଆଜ୍ଞା ଆମେ ନିଜେ ଥିଲୁ ଏଇ ଜାଗାରେ, ହଁ ତାପରେ ନିଜେ ଭାଙ୍ଗିଛନ୍, ଆମେ କିଛି ନି କରି ଆମେ ମ୍ୟାକିନା ଟୁକେଲ ଥିଲୁ ମୁନୁଷ ପିଲା କିଏ ଗୁଠେ ନିଥେଇ ବେଲେ ତାପରେ ନିଜେ ସେ କ୍ୟାମେରାକେ ହେନ୍ତା କହିଛନ୍ ଆର ଆମକୁ ଫସାବାର ଲାଗି ପ୍ଲାନ୍ କରିଛ, ହଁ ଆମର ଭୁଲ ଅଛେ
आमको पीट पुरोहित आज्ञा क्या कले नरदुछ बोलू आम छाकलु नथिले कुना पुरोहित को मारथें हां हां